କ୍ଷୀର ମତେ ଦିଅ ମୋତେ ଲାଗେ ଅରୁଚି କ୍ଷୀର ମତେ ଦିଅ। ଭାଗୀରଥୀ ବାବୁ ଆଜ୍ଞା ମହାରାଣୀ ମାଗୁଛନ୍ତି ପାରାଦୀପ ଗୋରା ଚିଙ୍ଗୁଡି ଖସା ମିଶା ଥିବଲ ବଡି ପାଚିଲା ବିଲାତି ବାଇଗଣ ପଡିଲେ ମୁଖରୁ ଅରୁଚି ଜୀବନ ଘୁଞ୍ଚି। ଭାଗୀରଥୀ ବାବୁ ଆଜ୍ଞା ମହାରାଣୀ ମନ ଜାଣି ଦାସୀ ମାନେ ଦେଲେ ଦାସୀ ମାନେ ଦେଲେ ମହାରାଣୀ ମନ ଜାଣି ଦାସୀ ମାନେ ଦେଲେ ଦାସୀ ମାନେ ଦେଲେ 10 ମାସ 10 ଦିନ ପୁରୀ ଗଲା ଭଲେ ପୁରୀ ଗଲା ଭଲେ ତୁଳ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଏକାଦଶୀ ତିଥି ତୁଳ ମାସ ଶୁକ୍ଳ ପକ୍ଷ ଚନ୍ଦ୍ରବାର ଦିନ ଚନ୍ଦ୍ରବାର ଦିନ ମହାରାଣୀ ଜନ୍ମ କଲେ ଦୁହିତା ରତନ ଦୁହିତା ରତନ କୁଆଁରାବ ଦେଇ କନ୍ୟା ଧରାରେ କାନ୍ଦିଲା ଧରାରେ କାନ୍ଦିଲା କନ୍ୟା ଜନ୍ମିଲା ବୋଲି ଜାଣିଲେ ତ ପଳା ବଜ ରାମ ଦେ ହରି ରାମ ଦେ ନବ ଦୁର୍ବାଦଳ ରାମ ଦେ। ଭାଗୀରଥୀ ବାବୁ ଆଜ୍ଞା ମହାରାଣୀ ମନ ଜାଣି ଦାସୀ ମାନେ ସୁଖାଦ୍ୟ ଯୋଗାଇ ଦେଲେ 10 ମାସ 10 ଦିନ ପୁରୀ ଯାଇଛି ତୁଳ ମାସ ଶୁକ୍ଳ ପକ୍ଷ ଚନ୍ଦ୍ରବାର ଦିନ ମହାରାଣୀ ଜନ୍ମ କଲେ ଦୁହିତା ରତନ କୁଆଁରାବ ଦେଇ କନ୍ୟା ଧରାରେ କାନ୍ଦିଲା କନ୍ୟା ଜନ୍ମିଲା ବୋଲି ଜାଣିଲେ ଚପଳା ଚପଳାର୍ଥ ଦାସୀ ମାନେ ସୁବର୍ଣ୍ଣ ଶାମୁକା ନେଇ ନାଭିକୁ ଛେଦିଲେ ରାମ ଗୋବିନ୍ଦ ଭଜ ରାମ ଗୋବିନ୍ଦ ଚନ୍ଦନ କାଟରେ ସଠି ଅନ୍ତୁଳି ଜାଳିଲେ ରାମ ଗୋବିନ୍ଦ ଭଜ ଗୋବିନ୍ଦ ରାମ। ଭାଗୀରଥୀ ବାବୁ ଆଜ୍ଞା ସୁବର୍ଣ୍ଣ ଶାମୁକା ନେଇ ନାଭିକୁ ଛେଦିଲେ ଚନ୍ଦନ କାଟରେ ସଠି ଅନ୍ତୁଳି ଜାଳିଲେ 5 ଦିନେ ପଞ୍ଚୁଆତି କଲେ ଷଷ୍ଠୀ ଘର 6 ଦିନର କଲେ ପଞ୍ଚୁଆତି ଷଷ୍ଠୀ ଘର ଏହିପରି 12 ରାତ୍ର ଶେଷ କରିଦେଇଛନ୍ତି। 21 ଉତ୍ସବ ଦିନ ଆସି ପହଞ୍ଚି ଯାଇଛି। କିଏ ଆସିଲେ ରାଜା ଜଣେ ସୁଜ୍ଞାନୀ ବ୍ରାହ୍ମଣ ବା ଜ୍ୟୋତିଷ ରାଜା ଡକେଇ ଆଣିଲେ ଆଜି କୁମାରୀର ନାମକରଣ 21 ଉତ୍ସବରେ ଦେବେ। ଆଜି ସୁଜ୍ଞାନୀ ଆସିଲେ କନ୍ୟାଟିକୁ ନୂତନ ବସନେ ଶୁଆଇଲେ ଉଠୁଲୋ କାଳି ବସ ମୋ ଗୋଦରା ଗୋଡକୁ ଘସ ଆଉ ସୁନ୍ଦରରେ 3 ପୁର ମଉଚି ଦେଖିଲେ ଉଠିବି ନାହିଁ କି ବସିବି ନାହିଁ ତ ଗୋଦରା ଗୋଡକୁ ଘଷିବି ନାହିଁ ଯେଣୁ ତ୍ରିପୁର ମୋହିନୀ ନାମ ଦେଲେ ତାର ଆଳୁ ବାଇଗଣ ଫଳ ଫଳିଆ ତ ଗୋଦରା ଗୋଡକୁ କାଠ ଫାଳିଆ ସୁଲକ୍ଷଣୀ କନ୍ୟା ତବ ଜନ୍ମିଛି ଗୃହର ବାହାବିଲି କିଲୋ ବାହାବିଲି କି ରସୁଣ ପତର ବିରି ଡାଲିକି ସୁଜ୍ଞାନୀ ଯେ ଖଡି ଧରି ବୋଲଇ ମଣିମା ମୁଗ ଡାଲିକି ଘିଅ ଲୋ ମୁଗ ଡାଲିକି ଘିଅ କେବଳ ଟିକିଏ ଦୋଷ ଶୁଣନ୍ତୁ ମହାତ୍ମା ଜାଣିନାହୁଁ କି ରାଉତ ପୁଅ ମୁଁ କେମତା ଘରର ଝିଅ 18 ବରଷ 3 ଦିନ ଯେବେ ହେବ ନଡିଆ ଭାଙ୍ଗିଲି ପଡିଆରେ ମୁଁ ପଡିଗଲି ବଡ ଅଡୁଆରେ ଆପଣଙ୍କ କନ୍ୟା ଗୋଟି ଚୋରି ହୋଇଯିବ ଭଗିଆରେ ଭଗିଆ ଗାଁ ମୁଣ୍ଡରେ ହଗିଆ। ଭାଗୀରଥୀ ବାବୁ ଆଜ୍ଞା ଆଜି ସୁଜ୍ଞାନୀ କନ୍ୟାଟିକୁ ନୂତନ ବସନେ ଶୁଆଇଲେ ସୁଜ୍ଞାନୀ କଣ ଲକ୍ଷଣ ଦେଖିଲେ ସୁନ୍ଦରରେ 3 ପୁର ମହୁଛି ଦେଖିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ମହୁ ଥିବାରୁ କନ୍ୟାଟିର ନାମ ତ୍ରିପୁର ମୋହିନୀ ଦେଲେ ସୁଜ୍ଞାନୀ କହିଲେ ମଣିମା ପଣ୍ଡିତ ପ୍ରତିବ୍ରତା ତ ଆପଣଙ୍କ କୁମାରୀ ହୋଇବ ଏ କଥାରେ ସନ୍ଦେହ ନ ରଖ ମହାରାଜ କିନ୍ତୁ ଆପଣଙ୍କ କନ୍ୟାଟିର ଗୋଟିଏ ଦୋଷ ଅଛି। କଣ ଦୋଷ ଅଛି ନା 18 ବର୍ଷ 3 ଦିନ ଯେବେ ହେବ ଆପଣଙ୍କ କନ୍ୟା ଗୋଟିଏ ଚୋରି ହୋଇଯିବ। ଭାଗୀରଥୀ ବାବୁ ତ୍ରିପୁର ବିଜୟୀ ଯମ ଉପରେ ଦ୍ୱିତୀୟ ଯମ ନାମ ମେରୁଶୂଳ ଯାହାର ଅସ୍ତ୍ର କୋଦାଳ ଆଜି କ୍ରୋଧରେ ଜର୍ଜରିତ ହୋଇ ଶୁଣି କ୍ରୋଧରେ କମ୍ପିଲା ମେରୁଶୂଳ रे भंड ज्योतिष ये बाप रे भंड ज्योतिष ये बाप विजय मुहि जम परे जम 14 ब्रह्मांड मध्य के अछि रे क्षम के अछि रे कारागारे रखो आकु नै के अछि रे कारागारे रखो आकु नै 18 बरस 3 दिन थाउ रही जदि कुमारी मोर चोरी होई जीव जदि कुमारी मोर चोरी होई जीव लक्ष सुवर्ण दान पुरस्कार नेब चोरी जब न हेब कुमारी मोह
ଇଏ ସେ ସବି ବିଚାର ଭଜ ରାମ ଦେ ଜୟ ରାମ ଦେ ଆହା। ନବ ଦୁର୍ବାଦଳ ରାମ ଦେ। ଭାଗୀରଥୀ ବାବୁ ଆଜ୍ଞା ଶୁଣି କ୍ରୋଧରେ କମ୍ପିଲା ମେରୁଶୂଳ ଦୈତ୍ୟ। ହଁ ରେ ଭଣ୍ଡ ଜ୍ୟୋତିଷ ତୋର ଏ ଡିଗି ବାହାପ। ହଁ ତ୍ରିପୁର ବିଜୟୀ ମୁହିଁ ଜମ ପରେ ଜମ। ହଁ 14 ବ୍ରହ୍ମାଣ୍ଡ ମଧ୍ୟ ଏଥିରେ କ୍ଷମ କିଏ ଅଛିରେ କାରାଗରେ ରଖୁଆକୁ ନେଇ। ହଁ କିଏ ଅଛରେ ପ୍ରହରୀ ମୁଁ ଅଛି ଏ ଭଣ୍ଡ ପ୍ରତାରକ ଜ୍ୟୋତିଷକୁ ହଁ। ଏ କାରାଗାରରେ ନେଇକି ରଖ। ହଉ। 18 ବର୍ଷ 3 ଦିନ ପର୍ଯ୍ୟନ୍ତ ରହିଥିବ। ହଁ। ଯଦି କୁମାରୀ ମୋର ଚୋରି ହୋଇଯିବ ଆଚ୍ଛା ଇଏ ଜ୍ୟୋତିଷକୁ ଲକ୍ଷେ ସୁବର୍ଣ୍ଣ ଦାନ ପୁରସ୍କାର ନେବ। ହଁ ଚୋରି ଯେବେ ନ ହୋଇବ କୁମାରୀ ମୋହର ଶିରଚ୍ଛେଦ ହବ ଭଣ୍ଡ ଜ୍ୟୋତିଷ। ଜ୍ୟୋତିଷର ଭାଗୀରଥୀ ବାବୁ ଆଜ୍ଞା କନ୍ୟା ଗୋଟି ବଢିଲାଣି ଏଣେ ବାପ ଘରେ ଯା। ସରସ୍ୱତୀଙ୍କୁ ଜୁହାର ଯା ଯା ଦିଅ ସରସ୍ୱତୀ ବିଦ୍ୟା ଭଣ୍ଡାର ହଇ। ମୂର୍ଖ ଦୋଷୁ ପାରି କର କନ୍ୟା ଗୋଟି ବଢିଲାଣି ଏଣେ ବାପ ଘରେ ଗା। ଗାଲୁଆର ଏ ରାଇଜ ଯା ଯା ଗଲୁଅଲୁଅକୁ ତେନ୍ତୁଲି ପକାଇ ହଇ। ତାକୁ ତାର ମଉଜ ଜ୍ୟୋତିଷ ରହିଲାଣି ତେଣେ କାରାଗରେ ଗା। ପୁଅ ମୂଳେ ଦୁବ ଘାସ ଯା ଯା କାଲି ଖାଇଥିଲି ମୁଁ ବୋଦା ମାଉଁସ ହଉ। ଉପୁଡ଼ି ଯାଉଛି ନିଶ ଶୁଣରେ ପାଳିଆ ରତ୍ନ ମନ କନ ଦେଙ୍ଗା। ଦିନେ ହେଲା ବରଷା ଯା ଯା ନଥ ପାଇକ ଛଅଶ ହାତୀ ହଉ। ରାତିକେ ଗିଳିଲା ମୂଷା ଆବର ଶୁଣନ୍ତୁ ମୋର ଯେତେ ଭଗ୍ନୀ ଭାଇଙ୍ଗା। ଗଛରେ ପାଚିଲା କେନ୍ଦୁ ଯା ଯା ନଈତା ମଲାଣି ଅଷାଢ଼ ମାସରୁ ହଉ। ଅଶିଣ ମାସରେ କାନ୍ଦୁ କନ୍ୟା ଗୋଟି ବଢିଲାଣି ସେଣେ ବାପ ଘରେଙ୍ଗା। ଅଖାଇ ବରତ କଲା ଯା ଯା ସକାଳୁ ସଞ୍ଜକେ କୋଡ଼ିଏ ଥର ହଇ। ଖାଉ ଖାଉ ଦିନ ଗଲା ବାଲ୍ୟକାଳ ଆସି କନ୍ୟାରେ ପ୍ରବେଶ ହୋଇଲାଙ୍ଗା। କଣ୍ଟା ବାଉଁଶର ଠେଙ୍ଗା ଯା ଯା ଘରକୁ ଅଇଲେ ଦିଅର ଡେଙ୍ଗାଲୋ ହଉ। କେଉଁ କଥା ତାକୁ ଲଗା ଭାଗୀରଥୀ ବାବୁ ଆଜ୍ଞା କନ୍ୟା ଗୋଟି ବଢିଲାଣି ଏଣେ ବାପ ଘରେ ହଁ ଜ୍ୟୋତିଷ ରହିଲାଣି ତେଣେ ତେଣେ ବନ୍ଦୀ ଘରେ କନ୍ୟାଟିର ଶୈଶବ କାଳ ବାଲ୍ୟ କାଳ ପ୍ରବେଶ। ଆଚ୍ଛା ବାଲ୍ୟ ସଙ୍ଗିନୀ ଗଣ ମିଳିଲେ ପାଶ। ହଁ ଆଜି ରାଜଜେମା ତ୍ରିପୁର ମୋହିନୀ ହଉ ସାଥୀ ଛୁଆଙ୍କ ସହିତ ହଁ ଧୂଳି ଖେଳ ଖେଳୁଛି। କିପରି ଖେଳୁଛି ଧୂଳି ଖେଳେ ରୀତି ଘୁଞ୍ଚିଲା ହେଲା 5 ବରଷ ବିଦ୍ୟାଳୟ ଯାଇ କରିଲା ଜେମା ବିଦ୍ୟା ଅଭ୍ୟାସ ଆୟୁର୍ବେଦ ତାନ୍ତ୍ରିକ ବିଦ୍ୟା ଜେମା କରିଲା ଶେଷ ସେତେବେଳେ ଯେ ମାଙ୍କୁ ଯେ ହେଲା 8 ବରଷ ଭାଗୀରଥୀ ବାବୁ ଆଜ୍ଞା ଧୂଳି ଖେଳେ ରୀତି ଘୁଞ୍ଚିଲା ହେଲା 5 ବର୍ଷ। ହଁ ବିଦ୍ୟାଳୟ ଯାଇ କରିଲା ଯେମା ବିଦ୍ୟା ଅଭ୍ୟାସ। ଆଚ୍ଛା ଆୟୁର୍ବେଦ ତାନ୍ତ୍ରିକ ସଂସ୍କୃତ ବ୍ୟାକରଣ ନୈଷଧ ସଂଖ୍ୟାରତ୍ନ ହଁ ଯେତେ ପାଠ ଥିଲା ହଉ 8 ବର୍ଷ ପର୍ଯ୍ୟନ୍ତ ସବୁ ପାଠକୁ ଶେଷ କରିଦେଲା। ଆହା ଭାଗୀରଥୀ ବାବୁ ଆଜ୍ଞା 8 ବର୍ଷ ଝିଅକୁ କଣ କଣ କୁହାଯାଏ? କୁହାଯାଏ 9 ବର୍ଷ ଝିଅକୁ କଣ କୁହାଯାଏ? କୁହାଯାଏ। 10 ବର୍ଷ ଝିଅକୁ କଣ କଣ କୁହାଯାଏ? କୁହାଯାଏ 8 ବର୍ଷେ ତ ଭବତ ଗୌରୀ ନବମ ବର୍ଷେ ତ ରୋହିଣୀ 10 ବର୍ଷେ ତ ଭବତ କନ୍ୟା ରଜସଳା ଭାଗୀରଥୀ ବାବୁ ଆଜ୍ଞା 8 ବର୍ଷ ଝିଅକୁ ହଁ କୁହାଯାଏ 8 ବର୍ଷେ ତ ଭବତ ଗୌରୀ। ଗୌରୀ 9 ବର୍ଷ ଝିଅକୁ ରୋହିଣୀ 10 ବର୍ଷ ଝିଅକୁ ଭବତ କନ୍ୟା ଅତୋଜ ରଜସ୍ଥଳା। କନ୍ୟାଟି କିପରି ସୁନ୍ଦର ଦିଶୁଛି କିପରି ଏ ଶଶୀ ଆସିବାରି ଯାଖି ହଉ। ବିମ୍ବ ଧରିରେ ଶଶୀ ହାସିବାରି ଯାଖି ହଇ ବିମ୍ବ ଧରିରେ ଶଶୀ ହାସିବାରି ଯାଖି ସୁରଜକୁ ଲକ୍ଷ୍ୟ କରି
ଉରଜକୁ ଲକ୍ଷ୍ୟ କରି ଉରଜକୁ ଲକ୍ଷ୍ୟ କରି ମନେ ହସିଲା ରେ ଶଶୀ ହାସିବାରି ଜାକି ହଉ ବିମ୍ବ ଧରି ଧରିରେ ଶଶୀ ହାସିବାରି ଜାକି ପାଉଡରକୁ ମୁଖେ ଛିଞ୍ଚି ଶ୍ୱଶୁରକୁ ପାଖେ ରଖି ପାଉଡରକୁ ମୁଖେ ଛିଞ୍ଚି ଦର୍ପଣକୁ ପାଖେ ଆଉ ରଖି ଭିନ୍ନ ଭିନ୍ନ ଭଙ୍ଗି ଦେଇ ଦେଇ ଭିନ୍ନ ଭିନ୍ନ ଭଙ୍ଗି ଦେଇ ହଉ ଚାଲି ଶିଖିଲା ରେ ଶଶୀ ହାସିବାରି ଜାକି ହଇ ବିମ୍ବ ଧରିରେ ଶଶୀ ହାସିବାରି ଜାକି ଭାଗୀରଥୀ ବାବୁ ଆଜ୍ଞା ହେଲା ନବମ କିଶୋରୀ ବଦଳି ବଦଳି ହେଲାଣି ଭାରି ହେଲା ନବମ କିଶୋରୀ ବଦଳି ହେଲାଣି ଭାରି କେଳି ପୁର ଯିବ ବୋଲି ବୋଲି କେଳି ପୁର ଯିବ ବୋଲି ହଉର ଦିଶିଲା ରେ ଶଶୀ ହାସିବାରି ଜାକି ହଉ ବିମ୍ବ ଧରିରେ ଶଶୀ ହାସିବାରି ଜାକି ଭାଗୀରଥୀ ବାବୁ ଆଜ୍ଞା ଆଜି ଶଶୀ ଆସି ବାରି ଯାକି ବିମ୍ବ ଧରି ହଁ ଶଶୀ ହେଲେ ଚନ୍ଦ୍ର ହଁ ବାରି ହେଲା ଜଳ ହଁ ଜଳରୁ ଜାତ ପଦ୍ମ ପଦ୍ମ ଆଜି ଚନ୍ଦ୍ର ପରି ହଁ। ଝିଅର ମୁଖମଣ୍ଡଳ ଦିଶୁଛି ଦେଖାଯାଉଛି। ଭାଗୀରଥୀ ବାବୁ ଆଜ୍ଞା ଆମର ରାଜଜେମା ତ୍ରିପୁର ମୋହିନୀ ହଁ। କି ଜାତିର ରମଣୀ ଜାଣିଛୁ ନା ପଦ୍ମିନୀ ଜାତିର ରମଣୀ ଆଚ୍ଛା କିପରି ଜାଣିବା ଏ ରବି ପ୍ରିୟା ଜାତି ସେତ ହଁ। ନାଗରୀ ବରରେ ରବି ପ୍ରିୟା ଜାତି ଏତ ହଉ ନାଗରୀ ବରରେ ରବି ପ୍ରିୟା ଜାତି ଏତ ସୋମ ମୁଖେ ଦର ହାସ ତମ ମୁଖେ ଦର ହାସ ସୋମ ମୁଖେ ଦର ହାସ କେଡେ ମଧୁ ବରରେ ରବି ରବି ପ୍ରିୟା ଜାତି ଏତ ହଇ ନାଗରୀ ବରରେ ରବି ପ୍ରିୟା ଜାତି ଏତ ମଙ୍ଗଳ ନୟନ ଧାରି ଧାରି ঐରି ନାରୀ ନୁହ ସରି ବୃଦ୍ଧାନନ ସାଧିଛନ୍ତି ବୃଦ୍ଧାନନ ସାଜିଛନ୍ତି ଆଉ ସଂସାର ସାରରେ ସାରରେ ରବି ପ୍ରିୟା ଜାତି ଏତ ହଇ ନାଗରୀ ବରରେ ରବି ପ୍ରିୟା ଜାତି ଏତ ହେଲା ନବମ କିଶୋରୀ ବଦରି ହେଲାଣି ଭାରି ଧନୀ ନସାତେ ବୟସୀ ସୁଧାରୁ ସୁଚାରୁ କେଶୀ କହେ ବାଙ୍କା ନିଧି ଗୀତେ କହେ ବାଙ୍କା ନିଧି ଗୀତେ ହଉ ସଂସାର ସାରରେ ସାରରେ ରବି ପ୍ରିୟା ଜାତି ସେତ ହଇ ନାଗରୀ ବରରେ ରବି ପ୍ରିୟା ଜାତି ସେତ ଭାଗୀରଥୀ ବାବୁ ଆଜ୍ଞା ରବି ହେଲେ ସୂର୍ଯ୍ୟ ହଁ। ସୂର୍ଯ୍ୟଙ୍କ ପ୍ରିୟା ହେଲେ ପଦ୍ମିନୀ ଆଚ୍ଛା ଆଜି ସିଏ ହଉଛି ପଦ୍ମିନୀ ଜାତିର ରମଣୀ ହଁ ସୋମ ମୁଖେ ଦରହାସ କେଡେ ମଧୁରରେ ଆଚ୍ଛା ସୋମ ହେଲେ ଚନ୍ଦ୍ର ହଁ। ଚନ୍ଦ୍ରଙ୍କ ପରି ଦେଖିବା ପାଇଁ ସୁନ୍ଦର ଆଚ୍ଛା ମଙ୍ଗଳ ନୟନ ଧାରୀ ଐରୀ ନାରୀ ନୁହେଁ ମୁହଁ ସରି କରି ମଙ୍ଗଳ ନୟନ ଧାରୀ ହେଲେ ଦେବଦେବ ମହାଦେବ ହଁ ମହାଦେବଙ୍କର ଶତ୍ରୁ ହେଲା କନ୍ଦର୍ପ ଆଚ୍ଛା କନ୍ଦର୍ପଙ୍କ ସ୍ତ୍ରୀ ହେଲା ରତି ହଁ ମଙ୍ଗଳ ନୟନ ଧାରୀ ଐରୀ ନାରୀ ନୁହେଁ ନୁହେଁ ସରି ସରି। ରତିଏ କନ୍ୟାର ସମତୁଲ ହେଇପାରିବ ନା ନା ବୃଦ୍ଧାନନ ସାଧିଛନ୍ତି ସଂସାର ସାର ସାର ଯୋଉ ବୃଦ୍ଧାନନ ହେଲେ ବ୍ରହ୍ମା ହଁ ଯୋଉ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି ଆଚ୍ଛା ଇଏ ପରି କନ୍ୟା ଆଉ ତିଆରି କରିନାହାନ୍ତି କରିନାହାନ୍ତି ଗୁରୁ ବାଣ ଘାରି ଅଙ୍ଗେ ଗୋରି ଚାହିଁଲେ ଅପାଙ୍ଗେ ଅପାଙ୍ଗେ। ଶୁକ୍ରାନନ ତାତ ପୂଜି ଦେବେ କି ବର ହଁ। ଭାଗୀରଥୀ ବାବୁ ଆଜ୍ଞା ଗୁରୁ ହେଲେ ବୃହସ୍ପତି ଆଚ୍ଛା ଶୁକ୍ରାନନ ହେଲେ ବ୍ରହ୍ମା ହଁ ଆଜି ଶନି ନସାତେ ବୟସୀ ହଉ ହଉ ସୁଧାଳୁସୁ ଚାରୁକେଶୀ ହଁ କହେ ବାଙ୍କା ନିଧି ଗୀତେ ସଂସାର ସାର ସାର ଭାଗୀରଥୀ ବାବୁ ଆଜ୍ଞା ଆଜି କନ୍ୟାଟିର ଆଚ୍ଛା ଯଥା କାଳେ ଅଙ୍ଗ ମଣ୍ଡିଲା ଅଭିନବ ନବ ଯୌବନ ନେତ୍ର ପଥେ ଯୁବା ପିଅନ୍ତି ଯେଉଁ ଯେଉଁ ରସ ରସ ଅମୃତ ସେ ଅମୃତେ କଲା ଯୌବନ ବାଳା ତନୁ ବହୁତ ଭାଗୀରଥୀ ବାବୁ ଆଜ୍ଞା ଯଥା କାଳ ସମୟରେ ହଁ, ହଁ। ଯେମାଙ୍କ ଅଙ୍ଗରେ ଆଚ୍ଛା ଯୌବନ ପଦାର୍ପଣ କଲା ହଁ ଭାଗୀରଥୀ ବାବୁ ଆଜ୍ଞା ଆଜି ରାଜଜେମା ତ୍ରିପୁର ମୋହିନୀ ହଁ ହଁ ସଖୀ ମାନଙ୍କୁ ସାଥିରେ ନେଇକି ଯାଉଛି ଆଚ୍ଛା। କିନ୍ତୁ ହେଇଛି କଣ କଣ ହେଇଛି ନବ ଯୌବନୀ ସେତ ପରମା ସୁନ୍ଦରୀ ଜୟ ରାମ ଭଜ ରାମ ରାମ ତଳେ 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 ଗଲା ନବ ଯୌବନୀ ସେତ ପରମା ସୁନ୍ଦରୀ ଜୟ ରାମ ଭଜ ରାମ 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 ଭଜ ରାମ ରୂପେ ଜବ ରୂପେ ଲକ୍ଷ୍ମୀ ଠାକୁରାଣୀ ନୋଇରେଟି ସରି ଏ ସବୁ ଛେଳି ଆଇଲେ ଲୋ ମା ମାଣିକ ଛେଳି କାହିଁ ହସିବା ଚାହିଁବା ତାର ଯୋଗୀ ଯୋଗ ଭାଙ୍ଗେ ମାଣିକ ଛେଳି ଆଉଥିଲ ହେଇଠି ପେଇ ଢିପେଇ ଉଭା ହୋଇଥିଲା ସେଇ ସଖୀଙ୍କର ଆଗେ ଏ ଆମ ରାଜା ଆସୁଛନ୍ତି କେନ୍ଦରା ବଜାଇ ଉଭା ହୋଇଥିଲା ସେ ତ ସଖୀଙ୍କର ଆଗେ
କଖାରୁ ମାଇଲା ବୋଇତାଳୁ କୁଲ ଗଡ଼ି ଗଡ଼ି ଗଲା ଭାରି ତଳକୁ ଏବେ ଶୁଣରେ ପାଳିଆ ରତ୍ନ ମନ କର୍ଣ୍ଣ ଦେଇ ଏ ମନ କର୍ଣ୍ଣ ଦେଇ ଏବେ ମନ କର୍ଣ୍ଣ ଦେଇ ଏଠୁ ତାରୁ ନୂଆ କଥା କହିବି ବୁଝାଇ ଏ ନାଉ ଧରିକି ଦେଖିଥିଲୁ କିଲୋ ଆମ ବୁଢ଼ୀକି ରାସ ପରି ହାସେ ଜମା ଉଦ୍ୟାନେ ଭ୍ରମନ୍ତି ମୁଁ ତ ଯାଉଛି ଗଡ଼ି ଗଡ଼ି କିଲୋ କେମିତି ଦେଖିଲି ତମ ବୁଢ଼ୀକି ଦୁର୍ବାସା ମହର୍ଷି ସେଇ ପଥେ ଯାଉଛନ୍ତି ଏ ପଥେ ଯାଉଛନ୍ତି ଏବେ ପଥେ ଯାଉଛନ୍ତି ମୁନିଗିରେ କ୍ଷୀଣ ସର୍ବେ ଦୌଡ଼ିଣ ଗଲେ ଦୌଡ଼ିଣ ଗଲେ ସର୍ବେ ଦୌଡ଼ିଣ ଗଲେ ଗୋଟି ଗୋଟି କରି ମୁନି ପାଦେ ପ୍ରଣମିଲେ ପାଦ ତଳେ ପ୍ରଣମିଲେ ମୁନି ତଳେ ପ୍ରଣମିଲେ ଭାଗୀରଥୀ ବାବୁ ଆଜ୍ଞା ରାସ ପରିହାସେ ଜମା ଉଦ୍ୟାନେ ଭ୍ରମନ୍ତି ସଖୀ ମାନଙ୍କୁ ସାଥିରେ ନେଇ ହଉ ରାଜଜେମା ତ୍ରିପୁର ମୋହିନୀ ଆଜି ରାସ ପରିହାସ ହସ କୌତୁହଳରେ ଆଚ୍ଛା ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ସେଇ ପଥ ଦେଇ ଋଷି ଶ୍ରେଷ୍ଠ ଦୁର୍ବାସା ଆଚ୍ଛା ସେଇ ପଥରେ ଯାଉଥିଲେ ମୁନିକି ଦେଖିଣ ସର୍ବେ ଦୌଡ଼ିଣ ଗଲେ ଗୋଟି ଗୋଟି କରି ମୁନି ପାଦେ ପ୍ରଣମିଲେ ହସି ହସି ସଖୀ ମାନେ ବୋଲନ୍ତି ଭୋଜତି ବୋଲନ୍ତି ଭୋ ଜତି ଏବେ ବୋଲନ୍ତି ଭୋ ଜତି ଆମ୍ଭ ଦେମା କାହିଁ କୁହ କାହିଁ ଅଛି ପତି ଭାଗୀରଥୀ ବାବୁ ଆଜ୍ଞା ହସି ହସି ସଖୀ ମାନେ ବୋଲନ୍ତି ଭୋ ଜତି ଆମ୍ଭ ଜେମା ପାଇଁ କୁହ କାହିଁ ଅଛି ପତି ଦୁର୍ବାସା କଣ କହିଲେ ଦୁର୍ବାସା ବୋଇଲେ ଏଇ ଫଟୋ ଏବେ ଲିଅ ରାମ ଗୋବିନ୍ଦ ଭଜ ଗୋବିନ୍ଦ ରାମ ଏହି ଫଟୋ ଦେଖ ଏ ତ ଶିବଙ୍କର ପୁଅ ରାମ ଗୋବିନ୍ଦ ଭଜ ଗୋବିନ୍ଦ ରାମ ନାମ ୟାର ସଡ଼ନ ଚିର ଦିନ ଏ କୁମାର ରାମ ଗୋବିନ୍ଦ ଭଜ ଗୋବିନ୍ଦ ରାମ ବୁଧ ନାହିଁ ସେ ତ ଗୌରୀ ନନ୍ଦନ ରାମ ଗୋବିନ୍ଦ ଭଜ ଗୋବିନ୍ଦ ରାମ ଭାଗୀରଥୀ ବାବୁ ଆଜ୍ଞା ହସି ହସି ସଖୀ ମାନେ ଋଷି ଶ୍ରେଷ୍ଠ ଦୁର୍ବାସାଙ୍କୁ କହୁଛନ୍ତି ହେ ଋଷି ଶ୍ରେଷ୍ଠ ସମସ୍ତଙ୍କ ପାଇଁ ହସି ହସି ସଖୀ ମାନେ ବୋଲନ୍ତି ଭୋଜତି ଆମ ଜେମା ପାଇଁ କୁହ କାହିଁ ଅଛି ପତି ଦୁର୍ବାସା କଣ କହିଲେ ଦୁର୍ବାସା ବୋଇଲେ ଏଇ ଫଟୋ ଗୋଟି ନିଅ ଏଇ ଫଟୋ ଦେଖ ତ ଶିବଙ୍କର ପୁଅ ନାମ ୟାର ଷଢ଼ାନନ ଚିର ଦିନ ଏ କୁମାର ବୃଦ୍ଧ ହେବ ନାହିଁ ଏ ତ ଗୌରୀ ନନ୍ଦନ ଭାଗୀରଥୀ ବାବୁ ଫଟୋ ଯେତେବେଳେ ଚିତ୍ର ଫଟୋକୁ ଦେଖିଛନ୍ତି କଣ ବିଚାର କଲେ ଯେତେବେଳେ ଫଟୋ ଗୋଟି ଦେଖିଲା ସୁନ୍ଦରୀ ହୋ ଦେଖିଲା ସୁନ୍ଦରୀ ଛଅଟି ମସ୍ତକ ଦେଖି ମନ ଦେଲା ମାରି ଗୋଟିଏ ମୁଣ୍ଡକୁ ନାରୀ ତୋଷି ନ ପାରନ୍ତି ହୋ ତୋଷି ନ ପାରନ୍ତି ଛଅଟି ମୁଣ୍ଡକୁ ଅବା ତୋଷିବି କେମିତି ଭାଗୀରଥୀ ବାବୁ ଯେତେବେଳେ ଫଟୋ ଗୋଟି ଦେଖିଲା ସୁନ୍ଦରୀ ଛଅଟି ମସ୍ତକ ଦେଖି ମନ ଦେଲା ମାରି ଋଷି ଶ୍ରେଷ୍ଠ ଦୁର୍ବାସାଙ୍କୁ କହୁଛି ହେ ଋଷି ଶ୍ରେଷ୍ଠ ଗୋଟିଏ ମୁଣ୍ଡକୁ ନାରୀ ତୋଷି ନ ପାରନ୍ତି ଛଅଟି ମୁଣ୍ଡକୁ ଅବା ତୋଷିବି କେମିତି ଭାଗୀରଥୀ ବାବୁ ଆଜି ଋଷି ଶ୍ରେଷ୍ଠ ଦୁର୍ବାସା କହୁଛନ୍ତି ଦୁର୍ବାସା ବୋଇଲେ ମାତ ଭାବନା ନ କର ଭଜ ରାମ ହେ ଲକ୍ଷ୍ମୀ ନାରାୟଣ ସମଦିଶିବ ସୁନ୍ଦର ଜୟ ରାମ ହେ ତାରକାସୁରକୁ ବଧ କରିଥିଲା ଏହି ଜୟ ରାମ ହେ ସୁଖୀ ପରିବାରୀ ଏତ ଗୌରୀ ତ ନଈ ରାମ ରାମ ହେ ଭାଗୀରଥୀ ବାବୁ ଦୁର୍ବାସା କହୁଛନ୍ତି ମା ତ୍ରିପୁର ମୋହିନୀ ଭାବନା ନ କର ଲକ୍ଷ୍ମୀ ନାରାୟଣ ସମ ଦିଶିବ ସୁନ୍ଦର ଯେପରି ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ଶୋଭା ପାଆନ୍ତି ତୁମେ ଦୁଇ ଜଣ ସେହିପରି ଶୋଭା ପାଇବ
ଦୁର୍ବାସା ବୋଲନ୍ତି ମାତ ଭାବନା ନ କର ଲକ୍ଷ୍ମୀ ନାରାୟଣ ସମ ଦିଶିବ ସୁନ୍ଦର ହେ ମା ଓ ତାରକା ସୁରକୁ ବଧ କରିଥିଲା ଏହି ହାହା ସୁଖୀ ପରିବାରିଏ ତ ଗୌରୀ ଗୌରୀ ତନୟୀ ଶିବଙ୍କର ଯୋଡ଼ିଏ ପୁଅ ହା ଅର୍ଥ ଗଣେଶ କାର୍ତ୍ତିକ ହାହା ଆଉ ଇଏ ହଉଛି ସ୍ୱର୍ଗରେ ସେନାପତି ଆଚ୍ଛା ତାରକାସୁରକୁ ମାରିଛି ହଁ ତାରକାସୁରକୁ କେହି ଦେବତା ମାନେ ମାରି ପାରୁନାହାନ୍ତି ନା ଇଏ ତାରକାସୁରକୁ ବଧ କରିଥିଲା ଏହି ହଁ ସୁଖୀ ପରିବାରିଏ ତ ଗୌରୀ ତନୟୀ ତନୟୀ ଭାଗୀରଥୀ ବାବୁ ଆଜ୍ଞା। ମୁନି ଶ୍ରେଷ୍ଠ କଥା କାଟି ନ ପାରି ହଁ କଣ କହୁଛି କଣ କହୁଛି ଭଲ ହେଉ ମନ୍ଦ ହେଉ ହେ ବିଭାମୋହି ହେ ବିଭାମୋହି ବିରହ ଯାରେ ବାଳା ଶକତ ଦେହି ପିତାଙ୍କ ସାକ୍ଷାତ ଯାଇ କର ହେ ବରଣ ଜାନି କର ହେ ବରଣ ଯେ ମାମୁ ଖୁନି ଶୁଣି ଗଲେ ବହନ ଭାଗୀରଥୀ ବାବୁ ଆଜ୍ଞା ଆଜି ରାଜଜେମା ତ୍ରିପୁର ମୋହିନୀ କହୁଛି ହଁ ହେ ଋଷି ଶ୍ରେଷ୍ଠ ଓ ଆପଣଙ୍କ ଆଜ୍ଞା ମୁଁ ଅବଜ୍ଞା କରିବି ନାହିଁ ନା ଆପଣ ସେ ପୁରୁଷ ଭଲ ହେଉ କି ଖରାପ ହେଉ ହାହା ହେବି ବିବାହ ମୁହିଁ ହାହା ବିରହ ଜାଳାରେ ବାଳା ଅଶକତ